ଖାଇବାକୁ ଯାଉଛି ଓନିଅନ ମସଲା ଦୋସା। ମୁଁ ଏଥିଲାଗି କିଛି ବିରି ଚାଉଳ ବାଟି ନେଇଛି। ଆପଣ ବିରି ଚାଉଳ ବାଟିଲା ବେଳେ ଗୋଟେ କପ୍ ବିରିରେ ଅଢ଼େଇ କପ୍ ଚାଉଳ ଦେବେ, ତାକୁ ଭଲସେ ବାଟି ନେବେ। ମୁଁ ଏମିତି ବାଟି ନେଇଛି, ତାକୁ ଓଭରନାଇଟ୍ ରଖିଦେବେ ଫର୍ମେଣ୍ଟେସନ ପାଇଁ। ତାପରେ ମୁଁ ନେଇଛି ଏଠି ଗୋଟେ ସ୍ଲାଇସ୍ କଟା ହୋଇଥିବା ପିଆଜ, ଆଉ କିଛି ଚୁନା ଚୁନା କଟା ହୋଇଥିବା ପିଆଜ, କିଛି ସିଝା ଆଳୁ। ମୁଁ ଏଠି ଦୁଇଟି ଆଳୁକୁ ନେଇକି ତାକୁ ଭଲସେ ସିଝେଇ ଦେଇଛି, କିଛି ଭୃଷଙ୍ଗ ପତ୍ର, କିଛି କଞ୍ଚା ଲଙ୍କା, ଆଉ ସେଜୁଆନ ଚଟଣି। ଆଉ ଏଥିରେ ମସଲାରେ ନେଇଛି କିଛି ଶୁଖିଲା ଲଙ୍କା, କିଛି ସୋରିଷ, ଅଳ୍ପ ହଳଦୀ, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ, ଆଉ ହେଙ୍ଗୁ। ଏବେ ଆମେ ବନେଇବା ଷ୍ଟାର୍ଟ କରିବା ଆଳୁ ପୁର। ଏବେ ମୁଁ ବନେଇବାକୁ ଯାଉଛି ଆଳୁ, ଯେଉଁ ମସଲାଟା ଦିଆହୁଏ ସେ ଆଳୁ ବନେଇବାକୁ ଯାଉଛି। ଏଠି ମୁଁ ଗୋଟେ କରେଇ ନେଇଛି, କରେଇକୁ ଭଲସେ ଗରମ କରିଦେଇଛି। ସେଥିରେ ମୁଁ କିଛି ସୋରିଷ ତେଲ ନେଉଛି, ଆପଣ ରିଫାଇନ୍ ତେଲ ବି ନେଇପାରିବେ। ମୁଁ ଏଠି 2 ସ୍ପୁନ୍ ସୋରିଷ ତେଲ ନେଇଛି, ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଏବେ ତେଲଟି ଗରମ ହୋଇଯାଇଛି, ଏଥିରେ ମୁଁ ପକାଉଛି 2ଟି ଶୁଖିଲା ଲଙ୍କା। ଯେଉଁ ସୋରିଷ ମୁଁ ନେଇଥିଲି ଏଥିରେ ଖାଲି ସୋରିଷ ପକେଇବେ, ସୋରିଷକୁ ପକେଇବି। ଆଉ ଏ ଯେଉଁ ହେଙ୍ଗୁ ନେଇଛି ସେ ହେଙ୍ଗୁଟାକୁ ବି ପକେଇଦେବି। ଟିକେ ଫୁଟିଗଲା ପରେ ଆପଣ ଭୃଷଙ୍ଗ ପତ୍ର ଦେବେ, ଆଉ କଞ୍ଚା ଲଙ୍କା। ତାପରେ ଏ ଯେଉଁ ପିଆଜକୁ ମୁଁ ପତଳା ପତଳା କାଟିକି ରଖିଛି, ମୁଁ ସେଇ ଗୋଟିକ ଦେବି। ପିଆଜକୁ ଟିକେ ଭାଜି ହେବାକୁ ଦେବା। ପିଆଜରେ ଆପଣଙ୍କ ଆଳୁକୁ ଦେଖିକି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ଦେବେ। ମୁଁ ମୋ ଯେତିକି ଆଳୁ ଦେଇଛି ସେଇ ଅନୁସାରେ ମୁଁ 2 ଚାମଚ ଲୁଣ ଦେଇଛି। ତାପରେ ଏ ହଳଦୀ, ଯେଉଁ ଅଳ୍ପ ହଳଦୀ, ବେଶୀ ହଳଦୀ ଦେବେନି, ଅଳ୍ପ ହଳଦୀ ଟିକେ ଦେବେ। ଏବଂ ଏବେ ମୁଁ ଗ୍ୟାସର ଫ୍ଲେମକୁ ସ୍ଲୋ କରିଦେଇଛି, ପିଆଜକୁ ବେଶୀ ଭାଜି ହେବାକୁ ଦେବେନି। ତାପରେ ଏ ଆଳୁ ଗୁଡ଼ାକୁ ପୁରା ଆଳୁ ଭର୍ତ୍ତା ପରି କରିବେନି, ଏମିତି ରଫଲି ସ୍ମାସ୍ କରିବେ, ରଫଲି ମ୍ୟାସ୍ କରିବେ, ପୁରା ଭର୍ତ୍ତା ଟାଇପ୍ର ଏସବୁ ବନେଇବେ। ଦେଖନ୍ତୁ ମୁଁ ଯେମିତି କରୁଛି, ଦେଖନ୍ତୁ ଫ୍ରେଣ୍ଡ ଏବେ ହେଇଯାଇଛି ଆଳୁ ଗୁଡ଼ିକ ମ୍ୟାସ୍ କରିଦେଇଛି। ତାକୁ ଟିକିଏ ହାଇ ଫ୍ଲେମ୍ରେ ଭାଜି ନେବେ। ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ ଖାଲି ଗୋଳେଇ ଦେବେ। ଏବେ ଆଳୁଟି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ ଯେତେବେଳେ ଆପଣ ଆଳୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିବେ ତା ପୂର୍ବରୁ ଆପଣ ଅଳ୍ପ ଟିକେ ପାଣି ନେଇ ଆଳୁଟି ପୁରା ଶୁଖା ନ ହେବ ସେଇ ଟାଇପ୍ର କରିଦେବେ, କାହିଁକି ନା ଆଳୁ ପାଣିକୁ ଶୁଖି ନେବ, ସେଥିଲାଗି ଆପଣ ଟିକେ ପାଣି ଦେଇଦେବେ। ତାପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ। ଆଳୁଟି ହେଇଗଲାଣି, ହେଇଯାଇଛି, ଆଳୁଟି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଏବେ ଦୋସା ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ନନ୍ଷ୍ଟିକ୍ ତାୱା ନେଇଛି, ଆପଣ ସିଲଭର୍ ତାୱା ବି ନେଇପାରିବେ, କିନ୍ତୁ ନନ୍ଷ୍ଟିକ୍ ତାୱାରେ ବେଶୀ ଭଲ ହେବ। ଏଠି ମୁଁ ଯେଉଁ ବ୍ୟାଟର ନେଇଥିଲି ସେଥିରେ ଅଳ୍ପ କିଛି ଲୁଣ ଆଉ ପାଣି ଦେଇ ତାକୁ ଭଲସେ ଗୋଳେଇ ଦେଇଛି। ଦେଖନ୍ତୁ ବ୍ୟାଟରଟିକୁ ଏଇ କନ୍ସିଷ୍ଟେନ୍ସିରେ ଆପଣ ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ମୋଟା ରଖିବେ ନାହିଁ। ଏବେ ତାୱାଟି ଗରମ ହୋଇଯାଇଛି, କିନ୍ତୁ କେବେ ବି ଦୋସା ବନେଇଲା ବେଳେ ତାୱାକୁ ବେଶୀ ଗରମ କରିବେନି। ଏଥିରେ ମୁଁ କିଛି ବ୍ୟାଟର ଦେଉଛି, ତାକୁ ଏମିତି ଦୋସା ଯେମିତି ଆପଣ ଖାଆନ୍ତି ରେଷ୍ଟୁରାଣ୍ଟରେ ସେହି ସେପ୍ର ବୁଲେଇ ଦେବେ। ତାପରେ ଫ୍ଲେମ୍କୁ ହାଇ କରିଦେବେ। ଏଇ ଟାଇମ୍ରେ ଏଇଠି ମୁଁ କିଛି ତେଲ ଦେଇଦେଉଛି, ଏ ଉପରେ ପକେଇବେ ତେଲ। ଦୋସାଟା ଟିକେ ହେଇଗଲା ପରେ ଆପଣ ଏଇ ସେଜୁଆନ ଚଟଣି ଟିକେ ଦେଇଦେବେ। ସେଜୁଆନ ଚଟଣି ଦୋସାରେ ଦେଲେ ତା'ର ଟେଷ୍ଟ ବେଶୀ ଭଲ ଆସିଥାଏ।
तापरे आपण आळू टिके देबे दोसा नहला पर्यंत आळू देबेनी नहले दोसा आउ आपणकर क्रिस्पी होबनी दे दोसा को चाहिए बटर रे भी बनई पारे ये जो चुना चुना कर प्याज काटिक रखिले देदेव दोसा टी फोल्ड करदे देखु मो दोसा टी भलसे टे सीम रे किसी समय रखिदेवे दोसाटी आहरी बेस क्रिस्पी होम दोसाटी मुझे गोटे प्लेट रे काढ़ी नहीं देखु फ्रेंड दोसाटी के क्रिस्पी हो देखिपर एमती मोड़े आप जापर के क्रिस्पी होने को खातु आमती क्रिस्पी दोसा बनईकी आपको एंजय करूँ ब्रेकफास्ट खातु या संगे आप सांबर कि चटनी भी सर्व करें। ये रेसिपी भल लगी मो चैनल को लाइक करूँ सेयार करूँ और सब्सक्राइब करूँ। थैंक यू।